हेलो स्टूडेंट्स, वेलकम टू माय यूट्यूब चैनल। आज आम ए पढ़िया आंसर टू इजिप्ट है। इजिप्ट सिविलाइजेशन पढ़िया। देखिए ता डिटेल्स कौन देखे है। द नाइल इज ए रिवर इज ईस्टर्न आफ्रिकार अच्छे जोटा कि कौन बुझे ना फ्रॉम साउथ नॉर्थ टर्निंग कर कौटे द नाइल रिवर कौटे ईस्टर्न आफ्रिकार अच्छे। Ancient Egypt was divided into two regions. What was Upper Egypt and what was Lower Egypt. The most important thing is Nile provided to the ancient Egyptian was fertile land. बुझे नाइल जो नदी रही से नाइल नदी इजिप्ट मान कौन दे फर्टाइल लैंड दे बुझे। Most of Egypt is desert, but along the Nile River the soil is rich and good for growing crops. से जो नाइल रिवर है से कौन सोइल दे मूर्तिका है मूर्तिका द्वारा कौन हो ना क्रॉप्स गुड़ा सब ग्रोइंग हो पारे बोली से कौन तो बहुत सिंपली वर्ड जोटा बुझीपार है तार कौन दे द नाइल रिवर also provided a lot of building material for ancient Egyptian विभिन्न प्रकार अन्य प्रकार मटेरियल बिल्डिंग करने जहाँ कौन देखिए दे यूज्ड मड फ्रॉम द रिवर बैंक टू मेक ए सनराइड ब्रिक्स है से माने ब्रिक्स करते जो सोइल आउ कौन कौन दीज ब्रिक्स वेर यूज्ड इन बिल्डिंग होम वॉल्स एंड अदर बिल्डिंग से यूज करते आउ कौन देखिए द इजिप्टिशियंस ऑल्सो quarried limestone and sandstone from the hills along the side of Nile पाउले। Since most of the major cities of ancient Egypt were built along the Nile River, the river could be used like a major highway throughout the Europe Empire. Boats constantly traveled up and down the Nile carrying people and goods. सोर्स कौन प्रकार सब सोर्स रही द इजिप्शियन रोट ऑन पापिरस और कर्व्ड इनटू स्टोन है से पापिरस लिखती से जोटा लिखते कौन कहते पापिरस कहुए दे यूज्ड थ्री मेन्स काइंड ऑफ राइटिंग से तीन प्रकार यूज करते जोटा हूँ हायरोग्लिफिक्स वेयर दी ओल्डेस्ट राइटिंग स्केल दिज वेयर पिक्चर टू डिस्क्राइबिंग और सिम्बोलिंग सर्टन जोटा भी हूँ कौन पिक्चर डिस्क्राइब कराई लेटर क्लस्टर ऑफ कन्सोस्टांट है द्वितीय देखिए हाइरोटिक राइटिंग दिस वाज यंगर एंड इट वाज यूज्ड मोस्टली बाय प्रीस्ट इन रिलीजियस टेक्स्ट करा जाए जोटा कि प्रीस्ट मैंने यूज करा जाए लेटर कौन दीजिए डेमोस्टिक और पॉपुलर जोटा राइटिंग वाज सिंपलेस्ट एंड मोस्ट वाइडली स्प्रेड जोटा कि सिंपली बहुत में लिखा जाए ना एडमिनिस्ट्रेशन टैक्स रेकर्ड फेकर्ड सब लिखा जाए एवरीडे लाइफ विषय लिखा जाए कहे आ कौन इजिप्शियन राइटिंग वाज डिसिफाइड बाय किए डिसिफाइड करते फ्रेंच आर्कोलॉजिस्ट JF चैम्पोलियन इन के 1822 मसीह से कौन डिसिफाइड करते जो आम इजिप्ट जो राइटिंग अच्छे जो लेखाटा सी डिसिफायर करते JF चैम्पियन तार सिटी कौन कौन सब सिटी रही है देखा से हूँ मेम्फिस सिटी रही मेम्फिस सिटी कौन देखा मेम्फिस वाज द कैपिटल ऑफ इजिप्ट है फ्रॉम 2952 BC टू 218 BC पर्यंत सम हिस्टोरियन एस्टिमेट दैट ड्यूरिंग 86 मेम्फिस वाज द लार्जेस्ट सिटी रही कहूँ कि मेम्फिस कंटिन्यू टू द लार्ज एंड इम्पोर्टेंट सिटी इन द इजिप्ट इवेन आफ्टर कैपिटल थीबेस पूर्व जो आम मेम्फिस थी गोटे इम्पोर्टेंट सिटी थी कहूँ जोटा कि आम कहीपर इजिप्टर कौन इजिप्टर हूँ कैपिटल कहूँ क्या पूर्व थेबिस पूर्व आसपर थेबिस थेबिस कौन है फास्ट बिकम द कैपिटल इजिप्ट अराउंड 2135 BC रे थेबिस कौन कैपिटल होता ये सर्व ऑफ द ऑन कैपिटल अंटिल अराउंड केते पर्यंत 1135 रु
ଅଣାଅଶୀ ପର୍ଯ୍ୟନ୍ତ ହେଇଥିଲା। ଥେବେସ୍ ମେମ୍ଫିସ୍ ଜେନେରାଲି ରିଭେଲ୍ଡ ଇଚ୍ ଅଦର ଆଜ୍ ଲାର୍ଜେଷ୍ଟ ଆଣ୍ଡ ଗ୍ରେଟେଷ୍ଟ ସିଟି ବୋଲି ତାଙ୍କୁ କୁହାଥିଲା। ଏ ଦୁଇଟି ହେଉଛି ଗ୍ରେଟେଷ୍ଟ ସିଟି, ଗୋଟେ ହେଉଛି ମେମ୍ଫିସ୍ ଆଉ ଗୋଟେ ହେଉଛି ଥେବେସ୍। ଏଇଟି ହାଉସ୍ ସେଭରାଲ ମେଜର ଟେମ୍ପଲ୍ସ ମଧ୍ୟ ଭିତରେ ରହିଥିଲା ଆଣ୍ଡ ଟେମ୍ପଲ୍ ଅଫ୍ ଲକ୍ଜର ଆଣ୍ଡ ଟେମ୍ପଲ୍ ଅଫ୍ କର୍ଣ୍ଣାକ ମଧ୍ୟ ଭିତରେ ଥିଲା ବୋଲି କୁହାଯାଏ ସିଟିରେ। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ତାପରେ ଆଉ ଗୋଟେ ସିଟି ଥିଲା, ସେଟା ହେଉଛି ଆଲେକ୍ଜାଣ୍ଡ୍ରିଆ। ଆଲେକ୍ଜାଣ୍ଡ୍ରିଆ ସର୍ଭଡ ଆଜ୍ କ୍ୟାପିଟାଲ ସିଟି ଫ୍ରମ୍ 332 BC to 641 AD। ଦି ସିଟି ବିକମ୍ ଦି କ୍ୟାପିଟାଲ ଫନ୍ ଆଲେକ୍ଜାଣ୍ଡ୍ରିଆ ଗ୍ରେଟ୍। ଯେତେବେଳେ ଆଲେକ୍ଜାଣ୍ଡର ଗ୍ରେଟ୍ ଏଟାକୁ କ'ଣ କରିଥିଲା, କନକ୍ୱେର କରିଥିଲା, ସେତେବେଳେ ଯେଉଁ ଆମର ଇଜିପ୍ଟର କ୍ୟାପିଟାଲ କେଉଁଠି ହେଇଥିଲା, ଆଲେକ୍ଜାଣ୍ଡ୍ରିଆ ହେଇଥିଲା, ଥେବିସରୁ। ଇଜିପ୍ଟ ଆଣ୍ଡ ୱାନ୍ ଅଫ୍ ହିଜ୍ ଜେନେରାଲି ଏଷ୍ଟାବ୍ଲିଶ ଦି ଟୋଲେମି ଡାଇନେଷ୍ଟି ସେଠି ତାପରେ ଏଷ୍ଟାବ୍ଲିଶ ହେଇଥିଲା ବୋଲି କୁହାଯାଇଛି। ଆଲେକ୍ଜାଣ୍ଡ୍ରିଆ ରିମେନ୍ଡ ଦି କ୍ୟାପିଟାଲ ଅଫ୍ ନିୟରଲି 1000 years ଇନ୍ ଆନ୍ସିଏଣ୍ଟ ଟାଇମ୍। ଦି ସିଟି ୱାଜ୍ ଫେମସ୍ ଫର୍ ଦି ଲାଇଟ୍ ହାଉସ୍। ସେଠିରେ ଆଲେକ୍ଜାଣ୍ଡ୍ରିଆ କ'ଣ ଫେମସ୍ ଥିଲା, ସେଟା ଲାଇଟ୍ ହାଉସ୍ ଫେମସ୍ ଥିଲା ବୋଲି କହୁଛି। ଆଲେକ୍ଜାଣ୍ଡ୍ରିଆର ଲାଇଟ୍ ହାଉସ୍ ଫେମସ୍ ଥିଲା। ଓକେ, ଗୁଗଲ୍ ମାରି ଦେଖିପାରିବ। ଯେଉଁଟା ହେଉଛି ଇଜିପ୍ଟର ଅଛି ଲାଇଟ୍ ହାଉସ୍, ଏଟା ଗୁଗଲ୍ ମାରିଲେ ଦେଖିଦେବ, ସୁନ୍ଦର ଦେଖାଯାଉଛି ଲାଇଟ୍ ହାଉସ୍। ହେଲା, ହୁଇଚ୍ ୱାଜ୍ ୱାନ୍ ଅଫ୍ ଦି 7 ୱାଣ୍ଡର, ଯେଉଁଟା 7 ମାନେ 7ଟି ଯେଉଁ ଆମର ଅଛି ୱାର୍ଲଡ଼ରେ ଚମତ୍କାର ଜିନିଷ, ସେଇ ଭିତରୁ ସେଇଟା ହେଉଛି ଗୋଟେ। ଇଟ୍ ୱାଜ୍ ଅଲସୋ ନୋନ୍ ଆଜ୍ ଦି ଇଣ୍ଟେଲେକ୍ଚୁଆଲ ସେଣ୍ଟର ବୋଲି ତାକୁ ମଧ୍ୟ କୁହାହେଉଛି। ଓକେ, ଇଣ୍ଟେଲେକ୍ଚୁଆଲ ସେଣ୍ଟର ମାନେ କ'ଣ, ଇଣ୍ଟେଲେକ୍ଚୁଆଲ ମାନେ ହେଉଛି ବୁଦ୍ଧିଜୀବୀ। ହେଲା, ଆଣ୍ଡ ହୋମ୍ ଟୁ ଲାର୍ଜେଷ୍ଟ ଲାଇବ୍ରେରୀ ଇନ୍ ଦି ୱାର୍ଲଡ଼। ସେଥିରେ ମଧ୍ୟ କ'ଣ ହେଇଛି, ଲାର୍ଜେଷ୍ଟ ଲାଇବ୍ରେରୀ ମଧ୍ୟ ରହିଛି ବୋଲି କୁହାହେଉଛି। ଆଲେକ୍ଜାଣ୍ଡ୍ରିଆ ଇଜ୍ ଲୋକେଟେଡ୍ ଇନ୍ ନର୍ଦର୍ନ ଇଜିପ୍ଟରେ। ସେଟା ଲୋକେଟେଡ୍ ଅଛି କେଉଁଠି, ଆଲେକ୍ଜାଣ୍ଡ୍ରିଆ ନର୍ଦର୍ନ ଇଜିପ୍ଟରେ ଅନ୍ ଦି କୋଷ୍ଟ ଅଫ୍ ଦି ମେଡିଟେରିଆନ୍ କୋଷ୍ଟରେ ସିରେ। ହେଲା, ଇଟ୍ ଇଜ୍ ସେକେଣ୍ଡ ଲାର୍ଜେଷ୍ଟ ସିଟି ଇନ୍ ଇଜିପ୍ଟ। ଏଟାକୁ ଆମେ ସେକେଣ୍ଡ ଲାର୍ଜେଷ୍ଟ ସିଟି ବୋଲି କୁହାଯାଏ ଟୁଡେ। ଏବେ ମଧ୍ୟ ତାକୁ କୁହାହେଉଛି କ'ଣ, ସେକେଣ୍ଡ ଲାର୍ଜେଷ୍ଟ ସିଟି ଯଦି କେଉଁଟା ରହିଛି ଇଜିପ୍ଟରେ, ସେଟା ହେଉଛି ଆଲେକ୍ଜାଣ୍ଡ୍ରିଆ ରହିଛି ବୋଲି କୁହାହେଉଛି। ତା ହେଉଛି ଅମନ୍ନା। ଅମନ୍ନା ମଧ୍ୟ ଗୋଟେ ସିଟି ରହିଥିଲା ସେଠି। ଅମନ୍ନା ଦେଖିବା କ'ଣ, ଅମନ୍ନା ୱାଜ୍ ଦି କ୍ୟାପିଟାଲ ସିଟି ଅଫ୍ ଇଜିପ୍ଟ ଡ୍ୟୁରିଂ ଦି ରେଞ୍ଜ ଅଫ୍ ଫାରୋ ଆକେନାଟୋନ୍। ହେଲା, ଫାରୋ ଆକେନାଟୋନ୍ ଯେତେବେଳେ ରାଜୁତି କରୁଥିଲେ, ଯେତେବେଳେ ତାଙ୍କର ସାମ୍ରାଜ୍ୟ ଥିଲା, ସେ ସମୟରେ ଅମନ୍ନା କ୍ୟାପିଟାଲ ଥିଲା। ହେଲା, ଇଜିପ୍ଟର କ୍ୟାପିଟାଲ ଥିଲା କ'ଣ, ଅମନ୍ନା ଥିଲା ସେଇ ସମୟରେ। ମାନେ ଯେତେବେଳେ କିଏ ଥିଲେ, କେଉଁ ସମୟରେ ଅମନ୍ନା ଥିଲା ଇଜିପ୍ଟର କ୍ୟାପିଟାଲ, ସେ ରହୁଛି ଫାରୋ ଆକେନାଟନ୍। ଦି ଫାରୋ କ୍ରିଏଟ୍ ହିଜ୍ ଓନ୍ ରିଲିଜନ୍ ଦ୍ୟାଟ୍ ୱାର୍ସିପ୍ ଦି ଗଡ୍ ଆଣ୍ଟୋନ୍। ସେ ଗୋଟେ ନିଜେ ତାଙ୍କର ରିଲିଜନ୍ କରିଥିଲେ, ଯେଉଁଟାକି ତାଙ୍କର ଭଗବାନ କିଏ ଥିଲେ, ସେମିତି ଆଟୋନ୍ ଥିଲେ। ଏଇଟା ମନେ ରଖିବ, ଆଟୋନ୍ ଥିଲେ। ଯେଉଁ ଆମର ଫାରୋ ଆକେନାଟୋନ୍ର ଗଡ୍ କିଏ ଥିଲେ ସେତେବେଳେ, ନା ଆଟୋନ୍ ଥିଲେ ଗଡ୍। ହି ବିଲ୍ଡ ଦି ସିଟି ଟୁ ଅନର୍ ଆଟୋନ୍। ହେଲା, ସେ ଗୋଟେ ବିଲ୍ଡ କରିଥିଲେ କ'ଣ, ସିଟି, ଯେଉଁଟାକି ଆଟୋନ୍ ନାଁରେ। ଇଟ୍ ୱାଜ୍ ଆବୁଣ୍ଡାଣ୍ଟ ସର୍ଟଲି ଆଫ୍ଟର ଆକେନାଟନ୍ ଡାଏଡ୍। ଠିକ୍ ଅଛି, ତାର କ'ଣ ତାକୁ ଦେଇଛି, ପିରାମିଡ଼ ଦେଇଛି। ପିରାମିଡ଼ ବିଷୟରେ ଦେଖିବା କ'ଣ ସେଠି ଆମର ରହିଛି। ପିରାମିଡ଼, ଦି ପିରାମିଡ଼ ୱେର୍ ବିଲ୍ଡ ଆଜ୍ ଏ ବୁରିଆଲ୍ ପ୍ଲେସ୍। ଯେଉଁଟାକି ବୁରିଆଲ୍ ସ୍ପେସ୍ ମାନେ କ'ଣ, ଆମର ଯେଉଁ ଶବଦାହ ଜାଗାଟାକୁ ବୁରିଆଲ୍ ସ୍ପେସ୍ କୁହାଯାଉଥିଲା। ମନୁମେଣ୍ଟସ୍ ଟୁ ଦି ଫାରୋ। ଫାରୋ ମାନଙ୍କର ଯେଉଁ ମୃତଦେହକୁ ରଖିବା ପାଇଁ ପିରାମିଡ଼୍ସ ବ୍ୟବହାର କରାଯାଇଥିଲା। ଆଜ୍ ଏ ପାର୍ଟ ଅଫ୍ ଦେୟାର ରିଲିଜନ୍ ଦି ଇଜିପ୍ସିଆନ୍ ବିଲିଭ୍ ଦ୍ୟାଟ୍ ଦି ଫାରୋ ନିଡେଡ୍ ଏ ସର୍ଟନ୍ ଥିଙ୍ଗ ଟୁ ସକ୍ସିଡିଂ ଇନ୍ ଦି ଆଫ୍ଟର ଲାଇଫ୍। ଲାଇଫ୍ ପରେ ମଧ୍ୟ ସେମାନେ ମାନେ କ'ଣ, ତାଙ୍କର ଚଳପ୍ରଚଳ କରନ୍ତି ବୋଲି ସେ ଇଜିପ୍ସିଆନ୍ ମାନଙ୍କର ବିଶ୍ୱାସ। ତେଣୁକରି ସେମାନେ କ'ଣ କରୁଥିଲେ, ଡିପ୍ ଇନସାଇଡ୍ ଦି ପିରାମିଡ୍ ଫାରୋ ଉଡ୍ ବି ବୁରିଏଡ୍ ୱିଥ୍ ଅଲ୍ ସର୍ଟ ଅଫ୍ ଆଇଟମ୍। ତାର ଯାହା ଯାହା ସବୁ ସେ ଆଇଟମ୍ ଇଏ କରେ, ମାନେ ମନେକର ତାଙ୍କର ଯେଉଁ ଫାରୋ ମରିଗଲେ, ତାକୁ ସେ ଶବଟା ସେ ରଖାଯାଏ, ଏବଂ ସିଏ ଯାହା ଯାହା ସବୁ ବ୍ୟବହାର କରୁଥିଲେ ସେ ରାଜା, ସେସବୁ ଆଇଟମ୍ ସେ ଭିତରେ ରଖାଯାଇଥାଏ। ଓକେ, ଯାହାକି ସେମାନଙ୍କର ବିଶ୍ୱାସ ଯେ ସିଏ ସେସବୁ ବ୍ୟବହାର କରିବ। ଆଣ୍ଡ ମେ ନିଡ୍ ଟୁ ସର୍ଭାଇଭ୍ ଇନ୍ ଦି ଆଫ୍ଟର ଲାଇଫ୍। ସେ ମଲା ପରେ ମଧ୍ୟ ସେସବୁ ବ୍ୟବହାର କରି ତା ଲାଇଫ୍କୁ ସର୍ଭାଇଭ୍ କରିବ ବୋଲି ସେମାନେ ସେସବୁ ରଖାଯାଇଥାଏ। ତା ଟାଇପ୍ସ ଅଫ୍ ପିରାମିଡ଼ରେ କ'ଣ କ'ଣ ଦେଇଛି ନା, ସମ୍ ଅଫ୍ ଦି ଅର୍ଲି ପିରାମିଡ୍ସ କଲ୍ଡ ଷ୍ଟେପ୍ ପିରାମିଡ୍ସ ବୋଲି କିଛି ପିରାମିଡ୍ ଷ୍ଟେପ୍ ପିରାମିଡ୍ କୁହନ୍ତି। ହାଭ୍ ଲାର୍ଜର ledges every so often that look like a Gantt steps. Archaeologists think that the steps were built as a stairway for the pharaoh to use climb to sun god. से जो
ଷ୍ଟେୟାର ସବୁ ବନେଇଥିଲେ ସେ ବିଶ୍ୱାସ କରନ୍ତି କ'ଣ ତାଙ୍କ ଯେଉଁ ଫ୍ୟାରୋ ରହିଥିଲେ ତାଙ୍କ ରାଜା ଯେଉଁ କୁହାଉଛି ତାଙ୍କ ଫ୍ୟାରୋକୁ ରାଜା କୁହାଯାଏ ସେ ରାଜା ସେ କ'ଣ କ୍ଲାଇମ୍ବ କରିବେ ବୋଲି ସନ୍ ଗଡ଼୍ ପାଖକୁ ସେ ସବୁ ଷ୍ଟେୟାର ୱେ ତିଆରି କରାଯାଇଥିଲା ବୋଲି କହୁଥିଲେ। ଠିକ୍ ଅଛି। ଲେଟର ପିରାମିଡ୍ ହ୍ୟାଭ୍ ମୋର୍ ସ୍ଲୋପିଂ ଆଣ୍ଡ ଫ୍ଲୋଟ୍ ସାଇଡ୍ସ ରହିଥିଲା। ଦିଜ୍ ପିରାମିଡ୍ସ ରିପ୍ରେଜେଣ୍ଟ ମାଉଣ୍ଟ ଦ୍ୟାଟ୍ ଏମର୍ଜ ଟୁ ଦ୍ୟାଟ୍ ବିଗିନିଂ ଅଫ୍ ଟାଇମ୍ ମାନେ ସମୟର ଆରମ୍ଭ ବୋଲି କୁହାହେଉଥିଲା ସେ ଯେଉଁ ପିରାମିଡ୍ସକୁ। ଦି ସନ୍ ଗଡ୍ ଷ୍ଟୁଡେଣ୍ଟ ଇନ୍ ମାଉଣ୍ଟ ଆଣ୍ଡ କ୍ରିଏଟ୍ ଦି ଅଦର ଗଡ୍ସ ଆଣ୍ଡ ଗଡେସ୍ ବୋଲି କହୁଥିଲା। ସନ୍ ଯେଉଁ ଆମର ସନ୍ ଗଡ୍ ରହିଛନ୍ତି ସେ ମାଉଣ୍ଟ ଉପରେ ମାନେ ଅନ୍ୟ ଦେବାଦେବୀଙ୍କୁ ଗଢ଼ୁଥିଲେ ବୋଲି କୁହାଯାଇଛି। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗ୍ରେଟ୍ ପିରାମିଡ୍ ଗିଜା ଗିଜାକୁ ଗ୍ରେଟ୍ ପିରାମିଡ୍ କୁହାଯାଏ। ଏଇଟା ସବୁ ମନେ ରଖିବ ଗିଜାକୁ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା ବୋଲି କୁହାଯାଏ। ଇଟ୍ ଇଜ୍ ଥଟ୍ ଦ୍ୟାଟ୍ ଦି ଆର୍କିଟେକ୍ଚର of the pyramid was Khufu's vizier his second command ହେଲା। ये जो आर्किटेक्चर जो आमर गिजा जो स्टाइल बनाई जो आर्किटेक्ट से किए थे बोली कहुଛି ना कुफुसर भाइजर थे बोली कहला ना कौन हेमेउनु बुझे गिजार जो आर्किटेक्ट थिला से होचे हेमेन्यू बोली कहुଛି। देयर वेयर 3 स्मॉल पिरामिड्स मध्ये रहितला ग्रेट पिरामिड साइड रे बिल्ड कुफुस वाइफ्स ହେଲା वाइफ से तैयारी करते जो बिल्ड करते सैड इट 3टा था। इट वाज द टलेस्ट मैन मेड स्ट्रक्चर इन द वर्ल्ड ओवर 3800 वर्ष तले सब मनुष्य द्वारा तैयारी कराइला कहला। इट एस्टिमेट दैट हिज पिरामिड्स वाज मेड 2.3 मिलियन ब्लॉक्स लगी कहै एंड रॉक वेट 5.9 मिलियन टन्स वेट अच्छे से कहते बुझे 2.3 मिलियन ब्लॉक्स लगी माने जो तार पत्थर लगी से सब। रिसेंट एविडेंस सजेस्ट दैट द पेड स्किल्ड वर्क्स बिल्ड द गिजा पिरामिड्स नॉट स्लेव्स कौन से कहते ना एबेका जो अनुसार एविडेंस अनुसार जो पिरामिड्स बना है सेटा कौन से प्रकार स्लेव्स माने बनी नथिबे एते सुंदर भाव बना है से निहाती अनुमान कर माने स्किल्ड वर्कर्स माने बनी जंती। साइंटिस्ट एस्टिमेटेड टू इट टू एट लीस्ट 20,000 वर्कर्स लगी कहुचे अनुमान अनुसार एंड ओवर 23 इयर्स टू बिल्ड द ग्रेट पिरामिड ऑफ गिजा 23 वर्ष लगी था कहुचे। दी वॉल आर ऑफन कवर्ड विथ कार्विंग एंड पेंटिंग वॉल रे कौन कवर्ड कराइला कार्विंग एंड पेंटिंग रे तैयारी कराइला। नो ट्रेजर वाज फाउंड इनसाइड द पिरामिड कौन से पूरा ट्रेजर से भीतर मिल नथिला बोधहुए एटा कौन कहछि बोधे जो इट वाज लाइकली लुटेड बाय ग्रेव्स रोबर जो पुराना चोर माने थिले से माने बोधे नै जाइछन बोली कहउछि। द पिरामिड वाज ओरिजिनली कवर्ड विथ फ्लैट पॉलिश व्हाइट लाइमस्टोन ले सेटा को कवर कराइला ताको जो पिरामिड ओरिजिनली इट वुड हैव हैड ए स्मूथ सरफेस मध्ये रहितला जोटा को सन पल्ला बहुत चिकचिक मारुथवा हला। दीज कवर स्टोन वेयर रिमूव्ड कंस्ट्रक्ट देयर बिल्डिंग ओवर 3 इयर्स से जो लाइमस्टोन गुड़ा था से लाइमस्टोन गुड़ा नहीं जाकि अदर कंस्ट्रक्शन काम से सब लगे कहूँ। व्हेन द पिरामिड वाज बिल्ड इट वाज अराउंड जो बिल्ड होता 481 फीट टॉल थिला आमर ग्रेट पिरामिड थिला जो गिजा गिजा ग्रेट पिरामिड कहला 481 फुट टॉल थिला। टुडे बिकज ऑफ इरोजन एंड द रिमूवल ऑफ टॉप पीस ता जो टॉप पीस एबे का डेट रे नहीं एबे रिमूव हो जाइए पिरामिड अराउंड एबेका डेट रे केते अछि ना 455 हाइट अछि बोली कहउछ हला। एट इट बेस इच साइड अप्रोक्सीमेटली 755 फीट लॉन्ग बोली कहउछ ता जो अप्रोच साइड जो बेस साइड रहि सेटा अछि 755 फीट लॉन्ग रे अछि बोली कहउछ। ता स्प्रिंग्स असला देखा स्प्रिंग्स कोन स्प्रिंग्स इज ए माइथोलॉजिकल क्रिएटेड विथ द बॉडी ऑफ लायन हला। एटा कौन कहते बॉडी ऑफ लायन एंड हेड ऑफ अ पर्सन बोली कहला जोटा स्प्रिंग्स बोली कहला। ता आगर गोटे थिला जो मूर्तिटा देखिथिबे से मूर्तिटा कथा हो सेटा को हम कोन स्प्रिंग्स कहजे एंड एंशिएंट इजिप्ट ए लॉट ऑफ टाइम ही द हेड वाज दैट ऑफ ए फारोस और गॉड से जो मुंडटा थिला एक्चुअली सेटा हो फारो कर थिला बोली कहउछि किंतु लोक माने कोन कहथले जो से मुंडटा अछि सेटा कोन थिला लायन माने हमर बट था सिंहर और मुंडटा था
ମଣିଷର, କିନ୍ତୁ ସେଇଟା ମିଛ ଥିଲା। ଏଇଟା ଯେଉଁ ହେଡ଼୍ଟା ସେଠି ଥିଲା, ଆମେ ଦେଖିବା ଟପିକ୍ ସରିଲା ପରେ ମୁଁ ଦେଖେଇବି। ଯେଉଁ ପିରାମିଡ଼ ସାମ୍ନା ଯେଉଁ ମୂର୍ତ୍ତିଟା ଅଛି ସେଇଟା ହେଉଛି ଫାରୋଙ୍କର ଫେସ୍ ବୋଲି କହୁଛି, ହେଡ଼୍ ବୋଲି କହୁଛି। ଦି ଇଜିପ୍ସିଆନ୍ ବିଲ୍ଡ ସ୍ଫିଙ୍କ୍ସ ଷ୍ଟାଚ୍ୟୁ ଟୁ ଗାର୍ଡ ଇମ୍ପୋର୍ଟାଣ୍ଟ ଏରିଆ ସଚ୍ ଆଜ୍ ଟମ୍ବସ୍ ଆଣ୍ଡ ଟେମ୍ପଲ୍ସ ବୋଲି କହୁଛି ହେଲା। ସେଇଟା କେଉଁଥିପାଇଁ ବ୍ୟବହାର କରାହେଉଥିଲା ସ୍ପ୍ରିଙ୍ଗ୍ସଟା? ଆକ୍ଚୁଆଲି ଇଟ୍ ଇଜ୍ ୟୁଜ୍ଡ ଫର୍ କେଉଁଥିପାଇଁ? ଟମ୍ବସ୍ ଆଣ୍ଡ ଟେମ୍ପଲ୍ ପାଇଁ। ଏକୁ ଯେଉଁ ଟମ୍ବସ୍ ଆଉ ଟେମ୍ପଲ୍ସ ରହେ ସେସବୁକୁ ସୁରକ୍ଷିତ ଦେବା ପାଇଁ ଆମର ସେ ସ୍ପ୍ରିଙ୍ଗ୍ସଟା ବନା ହେଇଥିଲା। ଦି ଗ୍ରେଟ୍ ସ୍ପ୍ରିଙ୍ଗ୍ସ ଇଜ୍ 241 ଫୁଟ ଲଙ୍ଗ୍ ଥିଲା, ତାର ଯେଉଁ ଲଙ୍ଗ୍ ଥିଲା 241 ଫୁଟ ଆଉ 20 ଫୁଟ ୱାଇଡ୍ ଥିଲା, 66 ଫୁଟ ହାଇଟ୍ ଥିଲା। ଦି ଆଇଜ୍ ଅନ୍ ଦି ଫେସ୍ ଆର୍ 6 ଫୁଟ, ତା ଯେଉଁ ଆଇ ଗୁଡ଼ା ଥିଲା 6 ଫୁଟ ଥିଲା। ଆଣ୍ଡ ଇୟର୍ ଓଭର୍ 3 ଫୁଟ, ୟା କାନ ମଧ୍ୟ 3 ଫୁଟ ଥିଲା। ଆଣ୍ଡ ଦି ନୋଜ୍ ଉଡ୍ ହାଭ୍ ବିନ୍ ନିୟରେଷ୍ଟ 5 ଫୁଟ ଥିଲା, ତାର ଯେଉଁ ନୋଜ୍ଟା 5 ଫୁଟ ଥିଲା ସିମ୍ପଲି। ଇଟ୍ ଇଜ୍ କ୍ରାଭ୍ଡ ଆଉଟ୍ ଦି ବେଡ୍ରୋକ୍ ଇନ୍ ଏ ଟ୍ରେଞ୍ଚ ଆଟ୍ ଦି ଗିଜା ସାଇଟ୍ ହେଲା। ଏସବୁ ଗିଜା ସାଇଟ୍ରେ ମିଳୁଛି। ଇଟ୍ ୱାଜ୍ ଗ୍ରୀକ୍ ହୁ ଗେଭ୍ ଦି ନେମ୍ ସ୍ପ୍ରିଙ୍ଗ୍ସ ଟୁ କ୍ରେଚର୍ସ ବୋଲି ଦିଆହେଇଛି ତା ନାଁଟା। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସେ ସମୟରେ ଯଦି ଆମେ ଗଭର୍ଣ୍ଣମେଣ୍ଟ କଥା କହିବା, ଦେନ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କେମିତି ଥିଲା? ଦି ଆନ୍ସିଏଣ୍ଟ ଇଜିପ୍ସିଆନ୍ ଗଭର୍ଣ୍ଣମେଣ୍ଟ ୱାଜ୍ ରୁଲ୍ଡ ଫାଷ୍ଟ ଆଣ୍ଡ ଫରମୋଷ୍ଟ ବାଇ ଦି ଫାରୋ ଦ୍ୱାରା ପ୍ରଥମେ ଯେଉଁଟା ଆରମ୍ଭ ହେଇଥିଲା, ଯେଉଁଟାକୁ ଆମେ ଇଜିପ୍ଟରେ ସାଧାରଣତଃ ରାଜାକୁ ଫାରୋ ବୋଲି କହୁଥିଲା। ଦି ଫାରୋ ୱାଜ୍ ସୁପ୍ରିମ୍ ଲିଡର୍ସ ନଟ୍ ଓନ୍ଲି ଦି ଗଭର୍ଣ୍ଣମେଣ୍ଟ ବଟ୍ ଅଲସୋ ଦି ରିଲିଜନ୍ ମଧ୍ୟ ସେ ନିଜେ ବନେଇଥିଲେ ଏବଂ ସେ ନିଜେ ମଧ୍ୟ ଗଭର୍ଣ୍ଣମେଣ୍ଟ ନିଜେ କ୍ରିଏଟ୍ କରିଥିଲେ ବୋଲି କହୁଛି। However, the pharaoh could not run the government all by himself, so he had a hierarchy of ruler and leaders below him who run different aspects. ସେ ଏକୁଟିଆ ନୁହେଁ, ସେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର କ'ଣ କରିଥିଲେ, ଲୋକ ରଖିଥିଲେ ଯେଉଁଥିପାଇଁ କି ବିଭିନ୍ନ ପ୍ରକାର କାମ ଥିଲା ସେମାନଙ୍କର। ଯେଉଁଟା କହୁଛି ଭାଇଜର୍ସ ରହିଛି, ସେ ହେଉଛି କ'ଣ କରୁଥିଲେ? ଦି ପ୍ରାଇମେରୀ ଲିଡର ଅଫ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ଦି ଫାରୋସ୍ ୱାଜ୍ ଦି ଭାଇଜର୍ସ ଥିଲେ। ସେ ତାଙ୍କର ତାଙ୍କ ତଳେ ସେ ଥିଲେ, ମାନେ ଷ୍ଟେପ୍ ବାଇଜ୍ ସବୁ ଥିଲେ। ଦି ଭାଇଜର ୱାଜ୍ ଚିଫ୍ ଓଭରସିଅର୍ ଅଫ୍ ଦି ଲ୍ୟାଣ୍ଡ, ମାନେ କ'ଣ ଇଆର କାମ ଥିଲା? ଇଏ ହେଉଛି ଓଭରସିଅର୍ ଲ୍ୟାଣ୍ଡରେ ମାନେ କରୁଥିଲା, ମାନେ ଜମି ରକ୍ଷଣାବେକ୍ଷଣ କରୁଥିଲା, ସର୍ଟ ଅଫ୍ ଲାଇକ୍ ଏ ପ୍ରାଇମ୍ ମିନିଷ୍ଟର ଭଳିଆ ଆଉ। ଅଲ୍ ଦି ଅଦର ଅଫିସିଆଲ ରିପୋର୍ଟିଂ ଟୁ ଦି ଭାଇଜର, ଆଉ ମଧ୍ୟ ଅନ୍ୟ ପ୍ରକାର ତା'ର କାମ ରହିଥିଲା, ଯେଉଁଟାକୁ ଦେଖିବା କ'ଣ କ'ଣ କାମ ରହିଥିଲା। ତାପରେ ସେ ଥାର୍ଡ଼ରେ ଆସୁଛି ନୋମାର୍କସ୍ ଆସି ଥାର୍ଡ଼ରେ। ଆଗେ ହେଉଛି ଆମର ଫାରୋସ୍ ଆସିଛି, ଫାରୋସ୍ ପରେ ଆସୁଛି ଆମର ଭାଇଜର୍ସ ପରେ ଆସୁଛି ନୋମାର୍କସ୍। ତିନୋଟି ଆସିଲା। ଏମାନେ ସବୁ ତଳ ଅନୁସାରେ ଅଣ୍ଡର ଦି ଭାଇଜର୍ସ ୱେର୍ ଲୋକାଲ୍ ଗଭର୍ଣ୍ଣର କଲ୍ଡ ନୋମାର୍କସ୍ ରୁଲ୍ଡ ଓଭର ଆନ୍ ଏରିଆ ଅଫ୍ ଲ୍ୟାଣ୍ଡ କଲ୍ଡ ନୋମ୍ ହେଲା। ସେ ଯେଉଁ ଲ୍ୟାଣ୍ଡ ଗୁଡ଼ାର ବୁଝାସୁଝା କରୁଥିଲେ, ଯେଉଁଟାକୁ ଆମେ ତାକୁ ନୋମ୍ ବୋଲି କହୁଥିଲା। ଏ ନୋମ୍ ୱାଜ୍ ଲାଇକ୍ ଏ ଷ୍ଟେଟ୍ ଅର୍ ପ୍ରୋଭିନ୍ସ ବୋଲି କହୁଛି। Nomarchs were sometimes appointed by the pharaoh, while at the other times the position of a nomarch would be hereditary and handed down from father to son. ये जो पदवी ତାଙ୍କ ଥିଲା ନୋମାର୍କ ପଦବୀ, ସେ ତାଙ୍କ ପ୍ରଥମେ ତାଙ୍କ ବାପା କରୁଥିଲେ, ତାପରେ ତାଙ୍କ ବାପା ପରେ ତାଙ୍କ ପୁଅ କରୁଥିଲେ। ଏଇ ଟାଇପ୍ରେ ସବୁ ଥିଲା ହାୟରାର୍ଚି ସିଷ୍ଟମ୍ ଯେଉଁଟା ସେଇଟା। Until the end of 20th dynasty, it was an autocracy. Okay. Later, the pharaohs were assisted in their rule by high priest of Egypt, become the theocracy ହେଲା। ପରବର୍ତ୍ତୀ କ୍ଷେତ୍ରରେ ସେ କ'ଣ କରୁଥିଲେ? ଫାରୋସ୍ ଆସିଷ୍ଟ କରୁଥିଲେ କ'ଣ? ହାଇ ପ୍ରାଇଷ୍ଟ ମାନଙ୍କୁ ହେଲା, ଯେଉଁମାନେ କି ପୂଜା କରୁଥିଲେ, ସେମାନଙ୍କୁ ରଖିଥିଲେ ଇଜିପ୍ଟକୁ କ'ଣ ଥେରୋକ୍ରେସି କରିବା ପାଇଁ। କ'ଣ କରୁଥିଲେ? ଦି ପ୍ରାଇଷ୍ଟ ୱେଆର୍ ଏଜୁକେଟେଡ୍ କ୍ଲାସ୍, ସୋ ଦେ ହ୍ୟାଡ୍ ମୋଷ୍ଟ ଅଫ୍ ଦି ପଲିଟିକାଲ୍ ପାୱାର, ଏବଂ ସେମାନେ ବହୁତ ଏଜୁକେଟେଡ୍ ଥିଲେ, ସେମାନଙ୍କ ପାଖରେ ପଲିଟିକାଲ୍ ପାୱାର ମଧ୍ୟ ଥିଲା। ଆମେ ନେକ୍ସଟ ଭିଡ଼ିଓରେ ଆମେନ୍ ହୋତେ ପଢ଼ିବା, କାରଣ ଗୋଟେ ଭିଡ଼ିଓରେ ଯଦି ଆମେ କହିବା ତାହେଲେ ଲଙ୍ଗ୍ ହୋଇଯିବ ବହୁତ,
तेणुकर आम नेक्स्ट वीडियो बढ़िया आम होते आईवी ठीक अच्छे आ नेक्स्ट वीडियोर लिंक डिस्क्रिप्शन देदेवी आ मुझे गोटे प्ले लिस्ट करदेवी से तुम देखिपर।